ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ବେଆଇନ ଗୋଚାଲାଣ। ବେଧଡ଼କ ଭାବେ ବେଆଇନ ଗୋଚାଲାଣ ଚାଲିଥିବା ବେଳେ ପ୍ରଶାସନ ସବୁ ଦେଖି ଚୁପ୍ ବସିଛି। ଫଳରେ ଖୁଲମ ଖୁଲା ଭାବରେ ମାଫିଆମାନେ ଗୋରୁ ଗାଈ ଚାଲାଣ କରୁଛନ୍ତି। ପାଦରେ ଚଲେଇ ଓ ଗାଡ଼ିରେ ମାଲ ପରି ଗୋରୁମାନଙ୍କୁ ବୋଝେଇ କରି ନିଆଯାଉଛି। ମୟୂରଭଞ୍ଜରୁ ଆସିଛି ଏଭଳି ସାଂଘାତିକ ଚିତ୍ର। ମୟୂରଭଞ୍ଜ ଜିଲ୍ଲାରୁ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଏବଂ ସେଠାରୁ ପଡ଼ୋଶୀ ଦେଶ ବାଂଲାଦେଶକୁ ବେଆଇନ ଭାବେ ଗୋରୁ ଗାଈ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜର ବିଭିନ୍ନ ସ୍ଥାନରୁ ଗୋରୁ ଗାଈମାନଙ୍କୁ ପିକଅପ୍ ଭ୍ୟାନ୍ ଓ ପାଦରେ ଚଲେଇ ଚାଲାଣ କରୁଛନ୍ତି ମାଫିଆ। ଦେଖିବାକୁ ଗଲେ ରାଇରଙ୍ଗପୁର ଥାନା, ବିଶୋଇ ଥାନା, ଯଶୀପୁର ଥାନା, ବାଙ୍ଗିରିପୋଷୀ ଥାନା ଓ ଝାରପୋଖରିଆ ଥାନା ଦେଇ ଏହି ଗୋରୁ ଗାଡ଼ିଗୁଡ଼ିକ ଚାଲାଣ ହେଉଥିବା ବେଳେ ପୋଲିସ ବାବୁଙ୍କର ଏଥିପ୍ରତି ନଜର ନାହିଁ। ଫଳରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସବୁ ଦେଖି ପ୍ରଶାସନିକ ଅଧିକାରୀମାନେ ଚୁପ୍ ରହୁଥିବା କାରଣରୁ ମାଫିଆ ଓ ପ୍ରଶାସନ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ସବୁ କାରବାର ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟ, ନ୍ୟୁଜ୍ 11 ଓଡ଼ିଶା।